ଆଉ ବୁଲାଇ ବସଛ? ହଁ କଣ କରିବା ଆଉ କଣ କରିବା ବସିବା ଆଉ କଣ କରିବା। ମୁଁ କଣ ଗୋଟେ କଥା ଶୁଣୁଛି ତମ ଗାଁ ଲୋକ କଣ କହୁଛନ୍ତି? କଣ ହେଇଛି ରେ? କହୁଛନ୍ତି କଣ ଇଏ ବୁଲୁ କଣ ଚୁରି ଚାରି କରି ପକଉଛି ହେ ଡେଲି ଏଟା ବେଧାଟା ବେଧାଟା ମିଛୁଟାରେ କଣ ଚୋରି କରୁଛି? କଣ ଡେଲି କଣ କଟୁର ଧରୁଛ କଣ ଚୁରି ଚାରି ଏ କରୁଛ? ସିଏ କଥା କଣ ମୋ କଥା କଣ ଜାଣିଛୁ? ମୁଁ ଟିକେ ସକାଳୁ ଉଠିଲେ କଟୁରୀ ଖଣ୍ଡେ ଧରି ମୋର ଆ ବାରି ତା ବାରି ତା ଗୋଟେ କୋଉଠି କଣ କାଠ ଖଣ୍ଡେ କାର ବାଁସ ଖଣ୍ଡେ କଣି ଖଣ୍ଡେ ମୋର ଆଣିକିରି ବାରିରେ ନ ପକେଇଲେ ମତେ ଭଲ ଲାଗେନା ବୁଝିଲୁ। ଇଏ ମୋର ଜନ୍ମଗତ ଅଭ୍ୟାସ ପୁରା। ଆଉ ଗାଁ ଲୋକ କହିଲେ କଣ ଇଏ କହିଲେ କଣ ସେ ଲୋକ କହିଲେ କଣ ଏଇଟା ଫାଲତୁ କଥା ନୁହଁ। ତତେ ତତେ କିଏ କହିଲା ଏ କଥା? ଯାଇନି ତ ଗାଁ ଲୋକ ଟପର ଟାପର ହଉଥିଲା ଶୁଣିଲି ଆଉ ମୁଁ ସେଇଠୁ ଆସିକି ବଇଲି ଆଉ। ତୁ ଜବାବ ଦେଲୁ ନା ବୁଲୁ ଭାଇ କଥା ନା ତୁ ଜାଣିନୁ? ମୁଁ କାହା ବାରିରେ କାହିଁ ଯାଇକି ପଶିକିରି ଯା ଆମ୍ବୁଟା ଆଣି ଇଏ କୋଉଠି ସେମିତି କାହା ବାରିରେ କୋଉଠି ତାଳ ଗୋଟାଇ ଆମ୍ବ ଗୋଟାଇ ସମକେଇ ଗୋଟାଇ କୋଉଠି ପଡିଥିବ ଘିନି ଆସେ ସକାଳୁ ସକାଳୁ ମୋର ସେ ରାତି 4ଟାରୁ। ଆଉ ଇଏ ଫାଲତୁ କଥା ବାହାର କଲା କହିଲା କଣ ଇଏ ସବୁ କଥା ତୁ କୋଉଠୁ ଶିଖୁଛୁ ଆରେ କୋଉଠୁ ଶୁଣୁଛୁ କଣ ଆରେ ବୁଲୁ ଭାଇକି ପଚାରିବା ପାଇଁ। ମିଛ କହୁଛନ୍ତି ବୋଧେ ଆଉ। ଏ ସୁଧୁ ମିଛ ମୁଁ ଚୋରି ଫୋରି କରେନା ବୁଝିଲୁ। ଏ ତଥାପି କଣ କର? କହିଲି ପରା କଟୁରୀ ଖଣ୍ଡେ ମୋର ସବୁବେଳେ ଥବ କଣରେ ଇଏ ଅଣ୍ଟାରେ ମାରିଥେବି ନହେଲେ ଧରିଥେବି ଏଇ ଖରାବେଳ ହଉ ସକାଳ ହଉ ବୁଝୁଛୁ। ଏ କୋଉଟା ବାଁସ ଖଣ୍ଡେ କାର କଣି ଖଣ୍ଡେ କାର ବଡରା ଖଣ୍ଡେ ତାଳ ବଡରା ଖଣ୍ଡେ ଆଣିକି ମୋର ଆଣିକି ବାରିରେ ପକେଇବି। ଏଇଥିରେ କଣ ଚୋରି ଏଟା ଚୋରି। ସକାଳୁ ଉଠିବି କାହାର ଆମ୍ବ କାହାର ପଣସ କାହାର ଇଏ ଅମକେଇ ଢେଙ୍କି ବଗ ସେ ଗୋଟେ ସକାଳୁ ଯାଇ ନେଇ ଆସେ ମୁଁ ଏଇଗୁଟା ଚୋରି ଭାଇ ନା ଯା ନା ଯା ସେଟା ଗୋଟେ ଫାଲତୁ କଥା ବାହାର କଲା ଏଠି। ହଉ ତାହେଲେ ଆଉ କଣ କରିବା ତମେ ତାହେଲେ ବସ। ହଁ ନା ମୁଁ ଯିବି ଟିକେ ଗାଈ ଚରେଇବି ସେଠି ଗାଈ ହେଇଛି ବା। ହଉ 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 ତୁ ଯା ବେଧୁଆଟା ଆଉ ଖାଲି ଚୋର ମୋର କହିକିରି ମତେ ସବୁଆଡେ ବଦନାମି କଲେ।